ବ୍ୟକ୍ତି ଜଣକ ହେଉଛନ୍ତି ବିକାଶ ଗଡ଼ଟିଆ। ବୟସ ମାତ୍ର 28 ବର୍ଷ, କିନ୍ତୁ ଆଜି ସେ ମରଣ ମୁହଁରୁ ବର୍ତ୍ତି ଯାଇଛନ୍ତି। ଜୀବନ ଦୀପ ଲିଭିବା ଆଗରୁ ଟଙ୍କିକିଆ ଡାକ୍ତର ଶଙ୍କର ରାମଚନ୍ଦନୀ ତାଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି। ଗୋଟିଏ ସିରିଞ୍ଜ ମାଧ୍ୟମରେ ଛାତିରେ ଛୋଟିଆ କଣାଟିଏ କରିବା ପରେ ବିକାଶ ନୂଆ ଜୀବନ ପାଇଛନ୍ତି। ଦର୍ଶକ ବନ୍ଧୁ, କଥାଟା ଅବିଶ୍ୱାସନୀୟ ଲାଗୁଥାଇପାରେ, କିନ୍ତୁ ଚିକିତ୍ସା ବିଜ୍ଞାନରେ ପ୍ରତୀପ୍ନ ମତିତା ଦେଖାଇ ଡାକ୍ତର ରାମଚନ୍ଦନୀ ଆଜି ମିରାକଲ କହିଲେ ଭୁଲ ହେବନି। ଯାହାକୁ ଇରାଞ୍ଜିରେ କୁହାଯାଏ ଟେନସନ୍ ନ୍ୟୁମୋଥେରକ୍ସ। ମୋ ନାଁ ବିକାଶ ଗଡ଼ଟିଆ ଚାରପାଲିର। ମୋତେ ସମସ୍ତ ଲାଗୁଥିଲା, ଆଇଲା ବେଳେ ୟାର ନେଇଥିଲା, ତାପରେ ୟାନି ଭଲ ଲାଗଲାନ। ଆଉ ଇନୋଭେସନ୍ ସେ ଇଞ୍ଜେକ୍ସନ୍ଟା ଦେଲି, ଭଲ ଲାଗଲା। ପଦ୍ମପୁର ଚାରିପଲିର ବିକାଶ ଗଡ଼ଟିଆ ଶ୍ରମିକ ଭାବେ କାମ କରନ୍ତି। ଗତକାଲି ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେବାରୁ ସେ ବୁର୍ଲା ମେଡିକାଲକୁ ଆସିଥିଲେ। ଡାକ୍ତର ତାଙ୍କୁ ଏକ୍ସରେ କରିବା ପାଇଁ କହିଲେ। ଏହି କଥାବାର୍ତ୍ତା ଭିତରେ ବାହାରକୁ ଖାଇବା ପାଇଁ ଆସିଥିବା ବେଳେ ଗୁପ୍ତା ନର୍ସିଂହୋମ୍ ପାଖରେ ସେ ଅଣନିଶ୍ୱାସୀ ହୋଇପଡ଼ିଲେ। ପାଖରେ ଥିବା ଡାକ୍ତର ରାମଚନ୍ଦାନୀଙ୍କ ଟଙ୍କିକିଆ କ୍ଲିନିକକୁ ତାଙ୍କୁ ନିଆଯାଇଥିଲା। ଡାକ୍ତର ରାମଚନ୍ଦାନୀ ଏକ୍ସରେ ରିପୋର୍ଟ, ରକ୍ତଚାପ ଏବଂ ଅକ୍ସିଜେନ୍ ଲେଭଲ ଦେଖିଥିଲେ। ଜାଣିବାକୁ ପାଇଥିଲେ ଫୁସ୍ଫୁସ୍ ଚାରିଆଡ଼େ ଥିବା ପ୍ଲୁରାରେ ବାୟୁ ରହିଯାଇଛି। ଏହି କାରଣରୁ ତାଙ୍କ ହୃଦୟ ଏବଂ ହୃଦୟ ଧମନୀ ଶିରାଗୁଡ଼ିକ ଚାପି ହୋଇଯାଇଛି। କିଛି ଉପାୟ ନ ପାଇ ରାମଚନ୍ଦାନୀ ତାଙ୍କ ଛାତିରେ ଛୁଞ୍ଚି ଫୋଡ଼ିଦେଲେ। ବାୟୁ ବ୍ଲକେଜ୍ ଭାଙ୍ଗିବା ପରେ ସ୍ୱାଭାବିକ ଭାବେ ନିଶ୍ୱାସ ନେଇଥିଲେ ବିକାଶ। ଚିକିତ୍ସା ବିଜ୍ଞାନରେ ଏମିତି ପଦ୍ଧତିର ଚିକିତ୍ସା ରହିଥିଲେ ବି ଉପସ୍ଥିତ ବୁଦ୍ଧି ଖଟାଇ ଡାକ୍ତର ରାମଚନ୍ଦାନୀ ଯାହା କଲେ ତାହା ପ୍ରଶଂସାଯୋଗ୍ୟ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଅର୍ଗସ୍ ନ୍ୟୁଜ୍ରେ।